ଯେଉଁଟାକି ଆପଣ 160 ମୁଁ କାଉଣ୍ଟ କରିଥିଲି ଏଠି ଦେଖନ୍ତୁ 160 ଲେଖା ହେଇଛି ହେଲେ 160 ମୁଁ ଆଜି ସକାଳୁ କାଉଣ୍ଟ କରିଛି ଯଦି 160 ମଶା କ'ଣ ଆମେ ଲିକ୍ୱିଡ୍ କହିଲେ ମାରିପାରିବା ନା ଧରିପାରିବା ନା କ'ଣ କରିପାରିବା କି ଜୀବନ୍ତ ଆମେ 160 ମଶା ଧରିପାରୁଛି ତ ଏଇ ଯେଉଁ ଚମତ୍କାର ଜିନିଷଟା ଲୋକଙ୍କୁ ବିଶ୍ୱାସ ହେଉନି ସତରେ କହିଲେ ହଜମ ହେଉନି ସେଥିଲାଗି ଲୋକ ଶୁଣିପାରୁନାହାନ୍ତି ତାଙ୍କ କାନରେ ପଶୁନି ଯେଉଁଟା ହିଁ ମେନ୍ ପ୍ରୋବ୍ଲେମ୍ ହେଉଛି ମୁଁ ଏଇ ପ୍ରୋଜେକ୍ଟ ନାଁ ଯେତେବେଳେ କହିଥିଲି ଆମେ ଅବିଶ୍ୱସନୀୟ ଆଉ ଅକଳ୍ପନୀୟ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି କି ଭାବିପାରୁନାହାନ୍ତି ଏମିତି ହେଇପାରିବ କାହିଁକିନା ବର୍ଷ ବର୍ଷ ଧରିକି ଆମେ ମଶା ସହିତ ଷ୍ଟ୍ରଗଲ୍ କରିକି ଆସିଛନ୍ତି କେତେ ଲିକ୍ୱିଡ୍ କଏଲ୍ କେମିକାଲ୍ ସ୍ପ୍ରେ ଯାବତୀୟ ଦ୍ରବ୍ୟ ୟୁଜ୍ କଲା ପରେ ବି ଆମେ ମଶାରୁ ମୁକ୍ତି ପାଇପାରୁନାହାନ୍ତି ତ ସେହି ଜାଗାରେ ଯଦି ମୁଁ ଗୋଟେ କହିବି ଏତେ ସହଜରେ ବିନା କେମିକାଲରେ ବିନା କଷ୍ଟରେ ଆରାମସେ ଶୋଇ ଶହଶହ ମଶା ଧରିପାରିବେ କ'ଣ କି ବିଶ୍ୱାସ କରିବେ କେହି କରୁନାହାନ୍ତି ତ ସେଇଟା ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ଲୋକ ବିଶ୍ୱାସ କରନ୍ତୁ ଥରେ ଭାବନ୍ତୁ ଥରେ ଦେଖନ୍ତୁ ତାପରେ ଯାଇକି ଲୋକମାନେ ଜିନିଷଟାକୁ ଗ୍ରହଣ କରିପାରିବେ ଆଉ ସମସ୍ତଙ୍କ ଘରୁ ମଶା ଖାଲି ହେବ ଏଇଟା ଗୋଟେ ବହୁତ ବଡ଼ ଚମତ୍କାର ହେବ ଲୋକମାନେ ବହୁତ ଖୋଜୁଛନ୍ତି କ'ଣ କରିବେ ମଶାରୁ କେମିତି ମୁକ୍ତି ପାଇବେ ବସିପାରୁନାହାନ୍ତି ମାନେ ସନ୍ଧ୍ୟାରେ ପିଲା ପାଠ ପଢ଼ିପାରୁନାହାନ୍ତି ଘରେ ଖାଇପାରୁନାହାନ୍ତି ବାଥରୁମ୍ ଗଲେ ସେଠି ମଶା କାମୁଡ଼ି ପକାଉଛନ୍ତି ତ ଏଇଭଳି ଗୋଟେ ବହୁତ ବଡ଼ ସମସ୍ୟା ଅଛି ବର୍ତ୍ତମାନ ସେଇ ସମସ୍ୟାର ସମାଧାନ ଗୋଟେ ବହୁତ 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 ସିମ୍ପଲ୍ ସମାଧାନ ହେଇଛି ଆଉ ଆଉ ସବୁଠୁ ବହୁତ ମୋତେ ଖୁସି ଲାଗେ ଏଇ ସମାଧାନ ଖର୍ଚ୍ଚ କମ୍ରେ ହେବ ଅଧିକା ଖର୍ଚ୍ଚ ନାହିଁ ଖର୍ଚ୍ଚ କମ୍ରେ ହେବ ଆଉ ଗୋଟେ ବଡ଼ ଜିନିଷ ଲୋକମାନଙ୍କର ଯଦି ଆଜି ଗ୍ରହଣ କରିପାରୁନାହାନ୍ତି କାହିଁକିନା ତାଙ୍କ ମନରେ ଯେଉଁଟା ଆଗରୁ ଅଛି ଯେଉଁ ମଶାରୀକୁ ନେଇକି ଯେଉଁ ସେମାନେ ଯେଉଁ ଧାରଣା ବନେଇଛନ୍ତି ଆଗରୁ କି ମଶାରୀ ପୁରୁଣା କାଳିଆ ହେଇଯାଇଛି ତାକୁ ଲଗେଇବା ଘରେ ଫ୍ୟାସନ୍ ଆଉଟ୍ ଅଫ୍ ଫ୍ୟାସନ୍ ଅଛି ଘରେ କଣ୍ଟା ପିଟିବାକୁ ମାନେ ମନା କରୁଛନ୍ତି ତ ଏଇସବୁ ଯେଉଁ ନେଗେଟିଭ୍ ଥଟ୍ସ ଡେଭଲପ୍ ହେଇଯାଇଛି ଆଉ ଥରେ ଜନ୍ମ ହେଇଛି ନୂଆ ଜନ୍ମ ପାଇଛି ମଶାରୀ ତେଣୁ ନୂଆ ଜେନେରେସନ୍ ମଶାରୀ ଇଏ ଯଦି ଆମେ ଆଉ ଥରେ ବୁଝିପାରିବା ଦେଖିପାରିବା ଥରେ ଟେଷ୍ଟ କରିବା ଥରେ ଯଦି ଟେଷ୍ଟ କରିପାରିବା ମୁଁ କହୁଛି କାହା ଘରେ ମଶା ରହିବେନି କାଲି ମୋ ସାଙ୍ଗକୁ ଗୋଟେ ମୁଁ ଫୋନ୍ କଲି ମୋର ଜୁନିୟର ଡକ୍ଟର ଆରେ ଘରେ କେତେ ମଶା ଅଛନ୍ତି କହିଲେ ଭାଇ ରହିବନି ମୁଁ ତାଙ୍କୁ କହିଛି ଠିକ୍ ଅଛି ଆଜିଠୁ ଆଉ ଘରେ ମଶା ରହିବନି କାଲି ସନ୍ଧ୍ୟାରେ କଥା ହେଇଥିଲି ତ ସିଏ ଆଉ ରହିବନି କଟକରେ ସେ ଜଣେ ପେଡିଆଟ୍ରିକ୍ ଡକ୍ଟର ଅଛନ୍ତି ଡକ୍ଟର ସିଦ୍ଧାର୍ଥ ଶଙ୍କର ଦାସ ହଁ ତାଙ୍କ ସହିତ ମୁଁ କଥା ହେଇଥିଲି ଏଇଠି SCBରେ ଆମର ଏଇଠି ଅଛନ୍ତି କହିବା କଥା ଏ ଯେଉଁ ମଶାରୀ ଯେଉଁ ନୂଆ ଧରଣର ହେଇଛି ତ ଏଇଟାକୁ ତ ଆମେ ଜାଣିଲେ ଶୀତଦିନିଆ ମଶାରୀ ଅଛି ଖରାଦିନିଆ ମଶାରୀ ବି ଅଛି ତ ସାଧାରଣ ଲୋକଙ୍କୁ ଆମେ ଅନୁରୋଧ କରିବା ଯେ ଆପଣ ଥରେ ଏ ମଶାରୀକୁ ବ୍ୟବହାର କରନ୍ତୁ କାହିଁକିନା ଆମେ ଆପଣଙ୍କର ନିଷ୍ଠା ଉତ୍ସାହ ଆଉ ଆଗ୍ରହ ଏଇ ମାନେ ସବୁଯାକ ଦେଖୁଛୁ ଏଇ ଗୋଟିଏ କ୍ଷେତ୍ରରେ ଯାହାକୁ କି ଲୋକମାନଙ୍କ ପାଇଁ କାହିଁକି ଏଇ ଯେଉଁ ଆଗ୍ରହ ଏଇ ଯେଉଁ ନିଷ୍ଠା କାହିଁକି ହେଇଛି କାରଣ ମୁଁ ବନେଇଛି ମୁଁ 10 ବର୍ଷ ରିସର୍ଚ୍ଚ କରୁଛି ଏତେ ସକ୍ସେସଫୁଲ୍ ଚାଲିଛି ମୋତେ ବହୁତ ଏନର୍ଜି ଦେଉଛି ମାନେ ବହୁତ ଏନର୍ଜି ସହିତ ମୁଁ କାମ କରୁଛି ଏ ପାଇଁ କାହିଁକିନା ମୋତେ ମୋତେ ଦୁନିଆର ଗୋଟେ ମଶାର ପ୍ରୋବ୍ଲେମ୍କୁ ମୁଁ ସମ୍ପୂର୍ଣ୍ଣ ମୁକ୍ତି ଦେବି ଯେଉଁ କହିଛି ସମ୍ପୂର୍ଣ୍ଣ ମୁକ୍ତି ଦେବି ମୁଁ ଦେଇପାରିବି ସେଇ ବିଶ୍ୱାସ ଦୃଢ଼ ବିଶ୍ୱାସ ମୋ ମନରେ ଅଛି ତ ଆଜିର ଜେନେରେସନ୍ରେ ଆମେ ଜଣେ ବ୍ୟକ୍ତିଙ୍କୁ ଦେଖୁଛୁ ଯିଏକି ଆର୍ମିରେ ଡକ୍ଟର ଏବଂ ତାଙ୍କର ନିଶା ହେଉଛି ଯେ ଲୋକମାନଙ୍କ ପାଇଁକି କିଛି ଭଲ କରିବା ସେଥିପାଇଁ ତ ଗୋଟେ ବନେଇ ଦେଇଛନ୍ତି ୱିଣ୍ଟର୍ MTN ବା ଶୀତଦିନ ମଶାଧରା ମଶାରୀ ତ ଶୀତଦିନିଆ ମଶାଧରା ମଶାରୀ ଏବଂ ଖରାଦିନିଆ ମଶାଧରା ମଶାରୀ ଆପଣ ଯେତେବେଳେ ଦେଖିବେ ଆପଣଙ୍କୁ ତ ଡେମୋ ଦେଖୁଥିବେ ଏବେ ଚାଲିଛି ଆପଣଙ୍କ ପରଦା ପଛରେ ଦେଖନ୍ତୁ କେତେ ସଂଖ୍ୟକ ମଶା ଆପଣମାନେ ସେଥିରୁ ପାଇପାରିବେ ଟିକିଏ କ୍ୟାମେରା ଭାଇଙ୍କୁ କହିବି ସେପଟେ ଟିକେ ଜୁମ୍ ହଁ ଦେଖେଇଦେବି ଦେଖନ୍ତୁ ଏଇଠି ଏଇଟା ହେଲା ଆମେ ରାତିରେ ଲଗେଇକି ଶୋଇଗଲୁ ଆମର 8-10 ଦିନ ଭିତରେ ଆମେ 8 ଦିନ ହେଲା ଆସିଛୁ ଏଠି 19 ତାରିଖ ଏଠିକୁ ଆସିଥିଲୁ ଆସିଲା ପରେ ସେଇଠି ଆସିଥିଲୁ ଲଗେଇବା ପରେ ଆମେ ଏତିକି ମଶା ଧରିଛୁ ଏଇ ଯେଉଁ ମଲା ମଶା ଦେଖୁଛନ୍ତି ବହୁତ ମଲା ମଶା ଦେଖାହେଉଛି ତ ଏଗୁଡ଼ା ସେ ଆଗରୁ ମଶା ଧରା ପଡ଼ିଛନ୍ତି ଆଉ କାଲି ରାତିରେ ଦିଅନ୍ତା ଧରା ପଡ଼ିଛି ଯେଉଁଗୁଡ଼ା ସବୁ ଧରାଇଛନ୍ତି ହଁ ତ ସେଇ ମଶା ଗୁଡ଼ା ସବୁ ଏବେଟା ଆସିକି ବର୍ତ୍ତମାନ ବୁଲୁଛନ୍ତି ଏଇଠି ଦେଖନ୍ତୁ କେମିତି ହଲୁଛନ୍ତି ବଞ୍ଚିକି ଅଛନ୍ତି ଏମାନେ ତ କାହିଁକି ଆମେ ପଏଜନ୍ ବ୍ୟବହାର କରିବା କାହିଁକି ଆମ ନିଜ ଛୁଆଙ୍କୁ ନିଜ ହାତରେ ବିଷାକ୍ତ ଦ୍ରବ୍ୟ ଧୂଆଁ ଦେବା ହଁ ବହୁତ ବଡ଼ ଚମତ୍କାର ଜିନିଷ ଦେଖନ୍ତୁ ବସନ୍ତୁ ଆମେ ଆଉ ଟିକେ ଆଲୋଚନା ଯିବା ବହୁତ କଥା ହେଉଛି ସାର୍ ଆମେ ବୁଝିପାରୁଛୁ କିନ୍ତୁ ଆମେ ଠିକ୍ ସମୟରେ କ'ଣ ହେଉଛି ନା ଲୋକମାନଙ୍କ ପାଇଁ ନିକଟରେ ପହଞ୍ଚିପାରୁନି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଆପଣମାନେ ଏତେ ମଶାରୀ ଏତେ ମସ୍କିଟୋ ଅଏଲ୍ ଆଉ କଏଲ୍ ବି ବ୍ୟବହାର କରିସାରିଲେଣି ତ ଆପଣ ଚିନ୍ତା କରନ୍ତୁ ଥରେ ଏ ମଶାରୀକୁ ନେଇକି ବ୍ୟବହାର କରନ୍ତୁ ଯଦି ଫଳପ୍ରଦ ନହେଲା ତେବେ 100% ମନି ବ୍ୟାକ୍ ଆପଣଙ୍କ ପାଖକୁ ଟଙ୍କା ରିଫଣ୍ଡ ପଳେଇବ ଯଦି ଆପଣ ମଶାରୀ ନେବେ ଆଉ ମଶାରୁ ରକ୍ଷା ପାଇବେନି ଆଉ ଲାଇଫ୍ ପ୍ରୁଫ୍ କ'ଣ ଏଥିରେ ତ ଆପଣ ଆମକୁ ମିଛ ବି କହିପାରିବେନି କାହିଁକିନା ମଶା ଧରା ପଡ଼ିଗଲା ପରେ ଆପଣ ନିଜେ ଜାଣିପାରିବେ ଯେ କେତେ ମଶା ଧରା ପଡ଼ୁଛନ୍ତି ହେଉଛି ଆପଣମାନଙ୍କ ମଧ୍ୟ ଯେଉଁ ପୁରୁଣା ଧାରଣା ଅଛି ମଶାରୀକୁ ଗୋଟେ ପୁରୁଣା କାଳିଆ ଜିନିଷ ଭାବୁଛନ୍ତି ଏଇଟା ହିଁ ଆପଣଙ୍କୁ ଅଟକେଇ ଦେଉଛି ଯେମିତି ପଛରୁ ଟାଣିକି ଆପଣଙ୍କୁ ଅଟକେଇ ଦେଉଛି ମଶାରୀ ମୁଁ ମଶାରୀ ବ୍ୟବହାର କରିବିନି ଏଇଟା ମଶା ଧରା ମଶାରୀ ଆ ନା ହେଲା ସାଇଣ୍ଟିଫିକ୍ ନାଁ ହେଲା WVN ୱେଲ୍ ଭେଣ୍ଟିଲେଟେଡ଼୍ ନେଟ୍ ଆଉ ହେଲା ମସ୍କିଟୋ ଟ୍ରାପିଂ ନେଟ୍
ବଢ଼ିଆ ପାଞ୍ଚଟା ଇନୋଭେସନ୍ ମୁଁ କରିଛି, ପାଞ୍ଚଟା ମୋ ପାଖରେ ତିନିଟା ଅଲରେଡ଼ି ପ୍ୟାଟେଣ୍ଟ ମିଳିସାରିଛି।